ସେ ଅଭିଯୋଗଟି ତ ମୁଁ ଦେଖିନାହିଁ, ଯଦି ଅଭିଯୋଗ ଆସିଛି ତାହେଲେ ମୁଁ ତାକୁ ତୁରନ୍ତ ଅନୁସନ୍ଧାନ କରିବୁ ଏବଂ ଯଦି ଫ୍ୟାକ୍ ବାହାରେ ତାହେଲେ ଆମେ ଆପ୍ରୋପ୍ରିଏଟ୍ ଡିସିପ୍ଲିନାରୀ ଆକ୍ସନ୍। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା ସିଏ ବିଇଡ଼ି କଲାବେଳେ ଜାତିଗତ ପ୍ରମାଣପତ୍ର ନିଜର ଲୁଚେଇ ସେ ବିଇଡ଼ି କରିଛନ୍ତି ଏବଂ ସିଏ ତାଙ୍କର ନିଜ ଜାତିଗତ ପ୍ରମାଣପତ୍ର ନ ଦେଇ ସିଏ ସେଡ୍ୟୁଲ୍ ଟ୍ରାଇବ୍ର ପ୍ରମାଣପତ୍ର ଦେଇଥିବାର ଆମେ ହସ୍ତଗତ ହେଲା ଏବଂ ଏହି ଘଟଣା ସମ୍ପର୍କରେ ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ଆମର ଶିକ୍ଷା ସଚିବ ଏବଂ ଏସ୍ପି ଭିଜିଲାନ୍ସ କ୍ରାଇମ୍ ବ୍ରାଞ୍ଚ ଏଡିଜିଙ୍କୁ ଆମେ ଜଣେଇଛୁ।